ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୋନା ଭାଇରସ୍ର ଯେଉଁ ପ୍ୟାଣ୍ଡାମିକ୍ ସମୟ ଚାଲିଛି ବର୍ତ୍ତମାନ ସମୟରେ ଦୁଇ ଦେଶ ମଧ୍ୟରେ ରକେଟ୍ ଯୁଦ୍ଧ ଯେଉଁଟା ବହୁତ ଜୋରରେ ଲାଗିଛି ଯାହାଫଳରେ ବାସ୍ତରୀ ଜଣ ମୃତ୍ୟୁ ହୋଇଛନ୍ତି ଆଉ ବହୁତ ଜଣ ମଧ୍ୟ ବର୍ତ୍ତମାନ ନିଖୋଜ ଅଛନ୍ତି ଇସ୍ରାଏଲ ଓ ପାଲେଷ୍ଟାଇନ୍ ମଧ୍ୟରେ ଜାରି ରହିଥିବା ଗଣ୍ଡଗୋଳ ସମସ୍ତଙ୍କୁ ଜଣାଅଛି ବହୁତ ପୁରୁଣା ଗତ ସପ୍ତାହରେ ପାଲେଷ୍ଟାଇନ୍ ସଂଗଠନ ହମାସ ଓ ଜେରୁସେଲମ୍ ମଧ୍ୟରେ ହୋଇଥିବା ହିଂସା ସାରା ବିଶ୍ୱକୁ ମାନେ ଆଶ୍ଚର୍ଯ୍ୟ କରିଦେଇଛି ଉଭୟ ଦେଶ ମଧ୍ୟରେ ରକେଟ ଆକ୍ରମଣ ହୋଇଛି ରକେଟ ଆକ୍ରମଣ ହୋଇଥିଲାବେଳେ ବର୍ତ୍ତମାନ ସୁଦ୍ଧା ବାସ୍ତରି ଜଣଙ୍କର ମୃତ୍ୟୁ ହୋଇସାରିଛି ଗାଜାରେ ମଧ୍ୟ ପଞ୍ଚଷଠି ଲୋକଙ୍କର ମୃତ୍ୟୁ ହୋଇଥିଲାବେଳେ ଇସ୍ରାଏଲ୍ର ସାତ ଜଣ ନାଗରିକ ପ୍ରାଣ ହରାଇଛନ୍ତି

ରକେଟ୍ ଆକ୍ରମଣରେ ମୋଟ ତିନିଶହ ପଞ୍ଚଷଠି ଜଣ ଗୁରୁତର ଆହତ ହୋଇଛନ୍ତି ଏଥିରେ ଛୟାଅଶୀ ଜଣ ଶିଶୁ ଏବଂ ଅଣଚାଳିଶ ଜଣ ମହିଳା ମଧ୍ୟ ଅଛନ୍ତି ଏମାନଙ୍କୁ ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି ଅନ୍ୟପକ୍ଷରେ କହିପାରିବା ଗାଜାର ରାକେଟ୍ ମାଡ଼ରେ ଇସ୍ରାଏଲ୍ର ଜଣେ ପାଞ୍ଚ ବର୍ଷୀୟ ଶିଶୁର ମୃତ୍ୟୁ ହେବା ସହିତ ଏହା ସାତକୁ ବୃଦ୍ଧି ପାଇଛି ବୁଧବାର ରାତି କଥା କହିବା ତେଲ ଅଭି ମେଟ୍ରୋପଲିଟନ୍ ଅଞ୍ଚଳ ଏବଂ ସହର ମଧ୍ୟକୁ ରକେଟ୍ ମାଡ଼ ହୋଇଥିଲା ଗଣମାଧ୍ୟମ ରିପୋର୍ଟ କହିଛି ଇସ୍ରାଏଲ ସେନା ଆହୁରି ମଧ୍ୟ କହିଛି ଶହେ ଅଶୀଟି ରକେଟ୍ ମାଡ଼ ହୋଇଛି ଏଥିରେ ଚାଳିଶଟି ଗାଜାରେ ନିଷ୍କ୍ରିୟ କରିଦିଆଯାଇଛି ବହୁତ ଭୟଙ୍କର ଯୁଦ୍ଧ ଆମେ କହିପାରିବା ଇସ୍ରାଏଲ୍ ଆଉ ଗାଜା ମଧ୍ୟରେ ନିଶ୍ଚିତ ଭାବରେ ଆଙ୍କର ପୁରୁଣା ରାଗ ଏ ଦୁଇ ଦେଶ ମଧ୍ୟରେ ପୁରୁଣା ରାଗ ତେଣୁ ବର୍ତ୍ତମାନ ପାଣ୍ଡାମିକ୍ ସମୟରେ ଏଇ ଦୁଇ ଜଣଙ୍କର ରକେଟ୍ ଯୁଦ୍ଧ ବହୁତ ଆଚକିତ କରିଦେଉଛି ସମସ୍ତଙ୍କୁ ବାସ୍ତରୀୟ ଜଣେ ନାଗରିକ ଅଲରେଡ଼ି ମାନେ ମୃତ୍ୟୁବରଣ କରିସାରିଲେଣି ତା ମଧ୍ୟରେ ଆମେ ଭାରତୀୟ କଥା କହିବା ଭାରତୀୟର ଜଣେ ମହିଳା ମୃତ୍ୟୁବରଣ କରିଛନ୍ତି ଇସ୍ରାଏଲ୍ ଓ ଗାଜା ଦୁଇ ଦେଶମାନେ ବିରୋଧୀ ଦେଶ ପରସ୍ପରର ଶତ୍ରୁ ଦେଶ ହୋଇଥିବାରୁ ତ ବର୍ତ୍ତମାନ ସମୟରେ ରକେଟ୍ ଯୁଦ୍ଧ ନିଶ୍ଚିତ ଭାବରେ ବହୁତ ପ୍ରାଣ ହରାଇଛି ବହୁତ ଜଣଙ୍କର ବାସ୍ତରୀ ଜଣଙ୍କର ମୃତ୍ୟୁ ହୋଇଛି ଦୁଇ ଦେଶ ମଧ୍ୟରେ ଏ ଶତ୍ରୁତା ନାଁ ଧରୁ ନାହିଁ ଥମିବାର ତେଣୁ ଇସ୍ରାଏଲ୍ର ଯେଉଁ ଶହେ ଅଶୀଟା ରକେଟ୍ ମାଡ଼ ହୋଇଛି ତା' ଭିତରୁ ଯେଉଁ ଚାଳିଶଟା ଗାଜା ନିଷ୍କ୍ରିୟ କରିଦେଇଥିଲା କିନ୍ତୁ ଆଉ ଯେତିକି ରହିଲା ତ ଶହେ ଅଶୀରୁ ଚାଳିଶ କଲା ବାକି ଶହେ ଚାଳିଶଟି ହିଁ ମାଡ଼ ହୋଇଛି କିନ୍ତୁ ଏହି ଦୁଇ ଦେଶର ଶତ୍ରୁ ପାଇଁ ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି ଶିଶୁମାନଙ୍କର ମଧ୍ୟ ମୃତ୍ୟୁ ହୋଇଛି ଆରେ ମହିଳା ମଧ୍ୟ ବହୁତ ଜଣ ରହିଛନ୍ତି ନିଶ୍ଚିତ ଭାବରେ ଆମେ କହିପାରିବା ଏ କରୋନାର ମହାମାରୀ ସମୟରେ ଏଇଟା ବହୁତ ବଡ଼ କଥା ଆଉ ତ ଆପଣମାନଙ୍କ ମତରେ କ'ଣ ରହିଛି ଇସ୍ରାଏଲ ଗାଜା ମଧ୍ୟରେ ଯୁଦ୍ଧ ହେବା ରକେଟ୍ ଯୁଦ୍ଧ ହେବା କେତେ ଦୂର ଠିକ୍ କି ଭୁଲ ବର୍ତ୍ତମାନ ସମୟରେ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ତା'ସହିତ